এইটা ভাই କୋଉ ଟ୍ରାଡିସନାଲ ଏଇଟା? ଆଚ୍ଛା ଏ ଭାଇ ଯୋଉ ଲୁକଟା ନେଇଛନ୍ତି କ'ଣ? ଯେତେବେଳେ ଆମର ମ୍ୟାରେଜ୍ କିମ୍ବା ପର୍ବ ଯେତେବେଳେ ହେଉଛି ତ ସେମିତି 10-15 ଜଣ ଏମିତି ଗେଟଅପ୍ ନିଅନ୍ତି। ଗେଟଅପ୍ ନେଇକି ଏମିତି ନାଚନ୍ତି କାହିଁକିନା ଆମର ସେଇଟା ଡିଜେ ବି ଟିକେ କମ୍ ଚାଲେ। ଡିଜେ ଚାଲେ ଏମିତି ବରବାଦ ଯାଉଛନ୍ତି ଯେତେବେଳେ ପହଞ୍ଚି ସାରିଲା ପରେ ସବୁ ବନ୍ଦ କରିଦିଅନ୍ତି। ଆଚ୍ଛା ବନ୍ଦ କରିଦିଅନ୍ତି ତ ତାପରେ ଏମିତି ଓ ମାନେ ବାହାଘର ବରଯାତ୍ରୀ ଟାଇପ୍ରେ ସବୁ ହୁଏ। କୋଉ ସିଙ୍ଗ ସିଏ କହିଲ? ଗୟଳ ସିଂହଟା ଏଇଟା ଗୟଳ ସିଙ୍ଗ ଏଇଟା ସ୍ତ୍ରୀ ଲୋକ ଧରିକି ନାଚନ୍ତି। ଯେତେବେଳେ ଡ୍ରମ୍ ବିଟ୍ ବାଜିବ ତ ବିଟ୍ ସହିତ ମ୍ୟାଚିଂ କରିକି ସ୍ତ୍ରୀ ଲୋକ ନାଚନ୍ତି। ଆଚ୍ଛା ଆଚ୍ଛା କଲର୍ ଦେଖୁନି ମଜାର କଲର୍ ଏ ଯେଉଁ ମଜା ପୁଛ ଦେଇ ହେବନି ନା ନା ଏଇଟା କ'ଣ ନିୟମଗିରି ପର୍ବତ ନା? ଏଇଟା ତ ସେ ଫିଲ୍ମରେ ଅଛି ନିୟମଗିରି। କୋଉ ଫିଲ୍ମ? ମାଲ୍ୟଗିରି ହଁ, ମାଲ୍ୟଗିରି। ନାଇଁ ନାଇଁ, ନିୟମଗିରି ନାଇଁ ତା ଦେହରେ ଅଛି କି ଗିରି ଗୋଟେ ସେଇଟା ମନେ ପଡୁନି। ଡଙ୍ଗରା ଏଜ୍ ଧରଣୀ ପେନୁ ଘର ଏକ୍ସକ୍ୟୁଜ ଏଇ ଘରେ କ'ଣ କରାଯାଏ? ଠାକୁର ଘର ସେଇଟା। ଆଚ୍ଛା ଦିଆ ଗୋଟେ 40 ଟଙ୍କା ନେବ ନେଇଯାଏ 40 ଟଙ୍କା।